ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ହେଲା ଯେ କେତକୀ ଫୁଲ ବା କିଆ ଫୁଲ କାହିଁକି ବର୍ଷସାରା ମହାଦେବଙ୍କର ପୂଜାରେ ଲାଗି ହୋଇନଥାଏ। ବର୍ଷର ଗୋଟିଏ ଦିନରେ କେତକୀ ଫୁଲ ଶୁଦ୍ଧ ହୋଇଥାଏ ଓ ମହାଦେବଙ୍କୁ ଅର୍ପଣ ହୋଇଥାଏ। ବର୍ଷସାରା ମହାଦେବଙ୍କୁ ଅର୍ପଣ ନ ହେଉଥିବା ପଛର କାରଣ କ'ଣ, ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ଶୁଣିଥିବେ ନମିତା ଅଗ୍ରୱାଲଙ୍କର କେତକୀ ଚାହିଁଛି ଜାଗର ରାତି। ତ ଚାଲନ୍ତୁ ଜାଣିବା କେତକୀ କାହିଁକି ଜାଗର ରାତିକୁ ଅପେକ୍ଷା କରିଥାଏ। ଦିନେ ବ୍ରହ୍ମଦେବ ଓ ବିଷ୍ଣୁଦେବଙ୍କ ମନରେ ଗର୍ବ ଆସିଲା ଯେ ବ୍ରହ୍ମଦେବ କହିଲେ ମୁଁ ବଡ଼, ବିଷ୍ଣୁଦେବ କହିଲେ ମୁଁ ବଡ଼। କିଛି ସମୟ ବାର୍ତ୍ତାଳାପ ମଧ୍ୟରେ ଭୀଷଣ ସମର ଆରମ୍ଭ ହୋଇଗଲା। ବେଳକୁ ବେଳ ଯୁଦ୍ଧ ପ୍ରବଳରୁ ଅତି ପ୍ରବଳ ହେବାକୁ ଲାଗିଲା। ଯୁଦ୍ଧ କରୁଥିବା ସମୟରେ କିଛି ଦୂରରେ ଏକ ସ୍ୱର୍ଣ୍ଣସ୍ତମ୍ଭ ଦୁଇ ଦେବତାଙ୍କୁ ଦୃଶ୍ୟମାନ ହେଲା। ମନମତାନ୍ତର ଯୁଦ୍ଧ ଭୁଲି ଦୁଇ ଦେବତା ସେହି ସ୍ୱର୍ଣ୍ଣସ୍ତମ୍ଭ ପାଖରେ ପ୍ରବେଶ ହେଲେ। ସେହି ସ୍ତମ୍ଭର ଜ୍ୟୋତିକୁ ଦେଖି ଦୁଇ ଦେବତା ଆଶ୍ଚର୍ଯ୍ୟ ହେଲେ। ଲକ୍ଷେ ସୂର୍ଯ୍ୟଙ୍କର ତେଜ ସେହି ସ୍ୱର୍ଣ୍ଣସ୍ତମ୍ଭ ଜ୍ୟୋତି ଆଗରେ ଫିକା ଲାଗୁଥିଲା। ସେହି ସ୍ୱର୍ଣ୍ଣସ୍ତମ୍ଭର ଅନ୍ତମୂଳ ନ ପାଇପାରି ଦୁଇ ଦେବତା ବିସ୍ମିତ ହେଲେ। ଦୁଇ ଦେବତାଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ ଯେ ଏହି ଜ୍ୟୋତିର୍ଲିଙ୍ଗର ତ ଆଦି ଅନ୍ତ ଦିଶୁନାହିଁ। ଆମେ ଏହି ଜ୍ୟୋତିର୍ଲିଙ୍ଗର ଆଦି ଅନ୍ତ ଖୋଜିବା। ଯିଏ ପ୍ରଥମେ ଖୋଜିକି ଏହି ସ୍ଥାନରେ ପ୍ରବେଶ କରିବ, ସିଏ ହେବ ବଡ଼। ସେହି ସମୟରେ ବ୍ରହ୍ମଦେବ ବିଷ୍ଣୁଦେବଙ୍କୁ କହିଲେ ଯେ ମୁଁ ଯାଉଛି ଲିଙ୍ଗର ଅଗ୍ରଭାଗ ଦେଖିବାକୁ, ତୁମ୍ଭେ ଯାଅ ତୁମେ ଲିଙ୍ଗର ମୂଳଭାଗ ଦେଖିବା ପାଇଁ। ସେହି ସମୟରେ ବ୍ରହ୍ମଦେବ ମରାଳ ରୂପ ବା ହଂସ ରୂପ ଧରି ଅଗ୍ରଭାଗ ଖୋଜିବାକୁ ଗଲେ। ବିଷ୍ଣୁଦେବ ବରାହ ରୂପ ଧରି ତଳକୁ ଭେଦିଲେ। ବିଷ୍ଣୁଦେବ ବହୁ ପ୍ରକାରେ ଲିଙ୍ଗର ମୂଳ ଖୋଜିବା ପାଇଁ ଚେଷ୍ଟା କଲେ, କିନ୍ତୁ ସପ୍ତପାତାଳ ଖୋଜିବା ପରେ ବି ଲିଙ୍ଗର ମୂଳ ପାଇପାରିଲେ ନାହିଁ। ଲିଙ୍ଗର ମୂଳ ନ ପାଇ ବିଷ୍ଣୁଦେବ ଫେରି ଆସିଲେ। ଏଣେ ବ୍ରହ୍ମଦେବ ମରାଳ ରୂପ ଧରି ଲିଙ୍ଗର ଅଗ୍ରଭାଗକୁ ଖୋଜୁଥାନ୍ତି। ବହୁ ପ୍ରକାରେ ଚେଷ୍ଟା କରି ଲିଙ୍ଗର ଅଗ୍ରଭାଗ ବ୍ରହ୍ମଦେବ ପାଇପାରିଲେ ନାହିଁ। ବ୍ରହ୍ମଦେବ ପଥଶ୍ରମ ହୋଇ ମନ ମଧ୍ୟରେ ଦୁଃଖ ବହି ଫେରି ଆସୁଥିଲେ। ବ୍ରହ୍ମଦେବ ଫେରି ଆସିବା ସମୟରେ ସେ ଦେଖିଲେ ଯେ ଗୋଟେ କେତକୀ ଫୁଲ ତଳକୁ ଖସି ଖସି ଆସୁଛି। ସେ ତାକୁ ହାତରେ ଧରି ଆଣି ପଚାରିଲେ ଯେ ତୁ କେଉଁଠୁ ଆସିଲୁ? ତୋତେ ଦେଖି ମୋ ମନ ପ୍ରଫୁଲ୍ଲିତ ହେଉଛି, ମୋତେ ସତ କହ। ବ୍ରହ୍ମଦେବଙ୍କର ଏହି କଥା ଶୁଣି କେତକୀ କହିଲା ଯେ ଏହି ଶିବଲିଙ୍ଗ ମସ୍ତକରେ ମୁଁ ଶୋଭା ପାଉଥିଲି। ଶିବ ସ୍ନାନ କରନ୍ତେ ଯିବା ହେତୁ ମୋତେ ମସ୍ତକରୁ କାଢ଼ିଦେଲେ। ମୋତେ ମସ୍ତକରୁ କାଢ଼ିଦେବା ହେତୁ ମୁଁ ଏମିତି ବହୁ ବର୍ଷ ଧରି ତଳକୁ ଖସି ଖସି ଆସୁଥିଲି। ବ୍ରହ୍ମଦେବ କେତକୀ ଫୁଲକୁ କହିଲେ, ତୁ ମୋ ପାଇଁ ଗୋଟିଏ କାର୍ଯ୍ୟ କରିବୁ, ମୋ ସହିତ ଯିବୁ। ତୋତେ ଯିଏ ପଚାରିବ ତୁ କହିବୁ ଏହି ଲିଙ୍ଗର ଅଗ୍ରଭାଗରେ ମୁଁ ଥିଲି, ବ୍ରହ୍ମଦେବ ମୋତେ ଏଠାକୁ ଆଣିକିନି ଆସିଛନ୍ତି। ବ୍ରହ୍ମଦେବଙ୍କ କଥାରେ କେତକୀ ଏକମତ ହେଲା। ବ୍ରହ୍ମଦେବ କେତକୀ ଫୁଲକୁ ଧରି କିଛି ସମୟ ପଥ ଅତିକ୍ରମ କରିବା ପରେ ବିଷ୍ଣୁଙ୍କ ନିକଟରେ ଉପସ୍ଥିତ ହେଲେ। ବ୍ରହ୍ମଦେବ ମନ୍ଦ ମନ୍ଦ ହସି ବିଷ୍ଣୁଦେବଙ୍କୁ ପଚାରିଲେ ଯେ ତୁମେ ଲିଙ୍ଗର ମୂଳଭାଗ ଖୋଜିବା ପାଇଁ ଯାଇଥିଲ, କି ସଂକେତ ସାଙ୍ଗରେ ଆଣିକି ଆସିଛ ଦେଖାଅ। ମୁଁ ଲିଙ୍ଗର ଅଗ୍ରଭାଗ ଦେଖିବା ପାଇଁ ଯାଇଥିଲି। ଏଇ କେତକୀ ଫୁଲ ମୋର ସାକ୍ଷୀ, ୟାକୁ ପଚାର। ଏହା ଶୁଣି ନାରାୟଣ କେତକୀକି ଚାହିଁ ପଚାରିଲେ ଯେ ବ୍ରହ୍ମଦେବ ଲିଙ୍ଗର ଅଗ୍ରଭାଗ ଦେଖିଛନ୍ତି କି ନାହିଁ? କେତକୀ ଫୁଲ କହିଲା, ମୁଁ ଲିଙ୍ଗର ଅଗ୍ରଭାଗରେ ଶୋଭା ପାଉଥିଲି। ବ୍ରହ୍ମଦେବ ଯାଇ ମୋତେ ସେଠାରୁ ମୋତେ ସାକ୍ଷୀ ପ୍ରମାଣ ଭାବରେ ସାଙ୍ଗରେ ଆଣି ଆସିଲେ। ସେହି ସମୟରେ ନାରାୟଣ ବ୍ରହ୍ମଦେବଙ୍କୁ କହିଲେ ଯେ ମୁଁ ଲିଙ୍ଗର ମୂଳ ଖୋଜିବା ପାଇଁ ଯାଇଥିଲି, କିନ୍ତୁ ମୁଁ ପାଇପାରିନି। ତୁମେ ଯେହେତୁ ପ୍ରମାଣର ସହିତ ଲିଙ୍ଗର ଅଗ୍ରଭାଗ ଦେଖିକି ଆସିଛ, ତେଣୁ ତୁମେ ହିଁ ବଡ଼। ସେହି ସମୟରେ ମହାଦେବ ଲିଙ୍ଗରୁ ଫୁଟି କରାଳ ରୂପ ଧରି ଆବିର୍ଭାବ ହେଲେ। ସେହି ସମୟରେ ଦୁଇ ଦେବତା ଶଙ୍କରଙ୍କୁ ପ୍ରଣାମ ଜଣାଇଲେ। ସେହି ସମୟରେ ଶଙ୍କର ବିଷ୍ଣୁଦେବଙ୍କୁ କହିଲେ ଯେ ତୁମେ ଆଉ ମୁଁ ଏକ ଆତ୍ମା, ହରିହର ଏକ। ତୁମ୍ଭରି ନାଭି କମଳରୁ ବ୍ରହ୍ମଦେବ ଜନ୍ମ ହୋଇ ତୁମ୍ଭକୁ ଭଣ୍ଡୁଛନ୍ତି, ନିଜକୁ ବଡ଼ ବୋଲି କହି ହେଉଛନ୍ତି। ତେଣୁ ତୁମେ ହିଁ ବଡ଼ ସଂସାରରେ। ମୋ ଶିରରୁ କେତକୀ ଫୁଲ ବ୍ରହ୍ମଦେବ ଆଣି ନାହାନ୍ତି। କିଛି ପଥ ଅତିକ୍ରମ କରି କେତକୀ ଫୁଲକୁ ପାଇଛନ୍ତି। ଏହିସବୁ କଥା ଶୁଣି ବ୍ରହ୍ମଦେବଙ୍କର ମନରୁ ଗର୍ବର ଅବସାନ ଘଟିଲା। ସେ ହରିହରଙ୍କ ପାଦରେ ପ୍ରଣାମ ଜଣାଇ ନିଜ ସ୍ଥାନକୁ ଗମନ କଲେ। ସ୍ତମ୍ଭ ସହିତ ହର ମଧ୍ୟ ଅନ୍ତର୍ଦ୍ଧାନ ହେଲେ। ସେହି ସମୟରେ ବିଷ୍ଣୁଦେବ କ୍ରୋଧ ଜର୍ଜରିତ ହୋଇ କେତକୀ ଫୁଲକୁ ଅଭିଶାପ ଦେଲେ। କହିଲେ ଯେ ଯେହେତୁ ତୁ ମୋତେ ମିଥ୍ୟା ତଥ୍ୟ ପ୍ରଦାନ କରିଛୁ, ଆଜିଠାରୁ ତୁ ଅଶୁଦ୍ଧ ହୋଇ ରହିବୁ, ଶିବଙ୍କ ପୂଜାରେ କେବେ ବି ଲାଗିବୁ ନାହିଁ। କେତକୀ ଫୁଲ ଭୟରେ ଚିନ୍ତା କଲା ଯେ ଆଜିଠାରୁ ମୋ ଭାଗ୍ୟ ସରିଗଲା। ବ୍ରହ୍ମଦେବଙ୍କର ବୋଲ ଶୁଣି ମୋର ଦୁର୍ଯୋଗ ପଡ଼ିଲା। ଏହି କଥା ମନ ମଧ୍ୟରେ ଚିନ୍ତା କରି କରି କେତକୀ ଫୁଲ ବିଷ୍ଣୁଦେବଙ୍କ ପାଖକୁ ଗଲା। ବହୁତ ବିନୟ ହୋଇ ବିଷ୍ଣୁଦେବଙ୍କୁ କହିଲା ଯେ ମୁଁ ଅଜ୍ଞାତରେ ଏ ଭୁଲ କରିଛି। ଦୟାକରି ମୋତେ କ୍ଷମା କରି ଶିବଙ୍କର ଯୋଗ୍ୟ ହେବା ପାଇଁ ଅନୁମତି ପ୍ରଦାନ କର। କେତକୀ ଫୁଲର ଅନୁରୋଧ ରକ୍ଷା କରି କହିଲେ ଯେ ଅଭିଶାପ ତ ଫେରାଇ ନେଇ ପାରିବିନି, କିନ୍ତୁ ତୋତେ ବର ପ୍ରଦାନ କରୁଛି ଯେ ତୁ ବର୍ଷକର ଗୋଟିଏ ଦିନରେ ଶୁଦ୍ଧ ହେବୁ, ଶିବଙ୍କର ପୂଜାରେ ଲାଗିହେବୁ। ମହାଶିବରାତ୍ରି ଦିନ ତୋତେ ଯିଏ ନେଇ ଶିବଙ୍କର ଶିରରେ ଅର୍ପଣ କରିବ, କୋଟି ଅଶ୍ୱମେଧ ଯଜ୍ଞର ଫଳ ତାକୁ ପ୍ରାପ୍ତ ହେବ। ସଦାସର୍ବଦା ଶଙ୍କର ତା' ଉପରେ କୃପାଦୃଷ୍ଟି ଅର୍ପଣ କରିବେ। ଅନ୍ୟ ଦିନମାନଙ୍କରେ ଯିଏ ତୋତେ ନେଇ ଅର୍ପଣ କରିବ, କୁଷ୍ଠରୋଗରେ ରୋଗାଗ୍ରସ୍ତ ହେବ। କେତକୀକୁ ଏହି ବର ପ୍ରଦାନ କରି ବିଷ୍ଣୁଦେବ ଅନ୍ତର୍ଦ୍ଧାନ ହୋଇଗଲେ। ଇଏ ଥିଲା କେତକୀ ଫୁଲର କାହାଣୀ। ଆଜି ପାଇଁ ଏତିକି ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।